ହ୍ୟାଲୋ ରାଉରକେଲା, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ମୋତେ ଯିବାକୁ ପଡ଼ିଲା ଥାନା। ଥାନା ମୁଁ କାହିଁକି ଗଲି, ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ସକାଳୁ ସକାଳୁ ଉଠିକି ଦେଖେ ତ ବାବା ତାଙ୍କର ଗେଟ୍ କାମ କରୁଛନ୍ତି। ଯେହେତୁ ଆମ ଘର ପଛପଟେ ବହୁତ ସାରା ଫୁଲ ଚୋରି ହେଉଛି, ତ ବାବା ଭାବିଲେ ଗୋଟେ ଗେଟ୍ ଲଗେଇଦେବେ। ତ କାଲି ଆମ ଘର ପଛପଟେ ଥିଲା ଗୋଟେ ବାହାଘର। ସେ ବାହାଘରରେ ବହୁତ ସାରା ବେଲୁନ୍ ଲାଗିଥିଲା ଆଉ ଏଇ ଛୁଆମାନେ ଚଢ଼ିକି ବେଲୁନ୍ ନେଉଥିଲେ। ତ ମା ବନେଇ ଦେଇଥିଲେ ପରଠା ଆଉ ଡାଲମା। ପରଠା ଡାଲମା ଖାଇସାରିଲା ପରେ ମୁଁ ବାହାରିଗଲି ଅଫିସ୍ ଯିବା ପାଇଁ। ତ ମୁଁ ଏବେ ଫେସ୍ରେ ସନସ୍କ୍ରିନ୍ ଆଉ ମେଡ଼ିସିନ୍ ଖାଉଛି, ଆଉ କିଛି ବି ଫେସ୍ରେ ଲଗାଉନି। ତ ଆପଣମାନେ ନିଜେ ହିଁ ଦେଖିପାରିବେ, ମୋ ଫେସ୍ରେ ପିମ୍ପଲ୍ସ ବହୁତ କମିଯାଇଛି। ତ ମୁଁ ଯେଉଁ କହୁଥିଲି, ମୁଁ ଆଜି ଯେଉଁ ଥାନା ଆସିଥିଲି, ତ ସେ ଥାନାରେ ହିଁ ଗୋଟେ ଷ୍ଟାଫ୍ କାହାର ଗୋଟେ ମ୍ୟାରେଜ୍ ଅଛି, ତ ସେ ବ୍ୟାନର୍ ବାଗେଇବା ପାଇଁ ବାବାଙ୍କୁ ଦେଇଥିଲେ। ତ ବାବା ତାଙ୍କ ବ୍ୟାନର୍ ଦେଇ ସାରିଲା ପରେ ମୁଁ ବାହାରି ଯାଇଥିଲି ଅଫିସ୍। ଆଉ ଅଫିସ୍ ଯିବା ବାଟରେ ଦେଖିଲି ମାମୁଁ। ମାମୁଁ ଆଜି କନିଆରୀ ଗଛ ଭିତରେ ପଶିକି ହେଲମେଟ୍ ଚେକିଂ କରୁଥିଲା। ତ ଅଫିସରେ କାମ ସାରି ସାରିଲା ପରେ ମୁଁ ଲଞ୍ଚ ଟାଇମ୍ରେ ଯାଇଥିଲି ଟିକେ ଆଇସିଆଇସିଆଇ ବ୍ୟାଙ୍କ, ମୋର ଟିକେ କାମ ଥିଲା। ତ ବ୍ୟାଙ୍କରେ କାମ ସାରି ସାରିଲା ପରେ ମୁଁ ଆଜି କରିଥିଲି ଲଞ୍ଚରେ ବିରିୟାନୀ ଆଉ ଆଇସ୍କ୍ରିମ୍। ଲଞ୍ଚ ସରିଲା ପରେ ମୁଁ ଆଜି ଯାଇଥିଲି ଅଫିସ୍। ଅଫିସରେ କାମ ସରିଲା ପରେ ମୁଁ ଆସି ଯାଇଥିଲି ଘରକୁ। ଆଉ ଘରକୁ ଆସିଲା ବେଳେ ମୁଁ ପିଇଥିଲି ଚା ଆଉ ବାବାଙ୍କୁ ବି ମୁଁ ଦେଇଥିଲି ଚା ପିଇବା ପାଇଁ। ବାବା ଆଉ ମୁଁ ଚା ପିଇ ସାରିଲା ପରେ ଆମେ ଆସିଗଲୁ ଘରକୁ। ଆଉ ଘରକୁ ଆସିଲା ବେଳେ ମୋତେ ଟିକେ ଜିଲେପି ଖାଇବାକୁ ଇଚ୍ଛା ହେଉଥିଲା। ମୁଁ ଜିଲାପି ଖାଇଲି ଆଉ ସେ ଅଙ୍କଲ ମୋତେ ଗୋଟେ ଏକ୍ସଟ୍ରା ଜିଲାପି ଦେଇଥିଲେ। ତ ଘରୁ ଆସିକି ମୁଁ ଆଜି ବନେଇଥିଲି ପନିର। ଏଇଟା କେଉଁ ଆଇଟମ୍ ମୁଁ ଜାଣିନି, ବାକି ଭଲ ଲାଗୁଥିଲା। ତ ଯଦି ଆପଣମାନଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗେ, ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।